ଆଚ୍ଛା ତୁଲନ ତୋର ତୁଲ ତ ପାୱାର କମିଗଲାଣି। ଡାଇବେଟିସ୍ ଗ୍ୟାଷ୍ଟ୍ରିକ୍ ସବୁ ଆଉ। ହଁ ତୁ ସବୁ ପ୍ରକାର ଜାଗା ମାଡ଼ି ବସିଛୁ। ଶୁଣ ଯେତେବେଳେ ତୋ ବୟସର ମୁଁ ଥିଲେ ହଁ ବିଶ୍ୱାସ କରିବୁନୁ ଥରେ ଜାମ୍ମୁ କାଶ୍ମୀର ଟ୍ୟାଙ୍କ ନେଇ ପଳେଇଲି। ହଁ ଥରେ 18 ମହଲା ଛାତ ଉପରୁ ଏମିତି ଡେଇଁଲି। 18 ମହଲା। କିଛି ହେଲାନି ସେମିତି ଷ୍ଟ୍ରଙ୍ଗ ହେଇ ବାବୁସାନ ଭଳିଆ ଠିଆ ହେଲି। କମ ପାୱାର ମୋର କମ ଜିମ୍ ଲାଇନ୍ ମାର। ତୁ ଶଳା ଏ ବୟସରେ ତୋର ପାୱାର ନାହିଁ ଡାଇବେଟିସ୍ ଗ୍ୟାଷ୍ଟ୍ରିକ୍ ବଳକଣ୍ଟକ ସବୁ ପ୍ରକାର ରୋଗକୁ ମାଡ଼ିବ। ସାଥିରେ ଆଜି ଗୋଟେ ଛକି ସୁନା ଖେଳ ହବ ପୁରା ନଡ଼ା ନଡ଼ି। ଏ ଶଳା ବୁଢା ତୋର ଶଳା ଲଙ୍ଗଳ କାମ ଦଉଛି। ହେ ଚୁପ୍ ଶଳା ଲୁହା ବଙ୍କା ହେଲେ ବି ସେଇଟା ଲଙ୍ଗଳ ଆଉ କଣ ପାଚିଲା କଦଳୀ। ବିରକ୍ତିଆ କଥାବାର୍ତ୍ତା କର ଧସ ସେଇ ପାଖେ ଚାଲେ ଚାଲେ ଚାଲେ। ହେଲୁଣି ସ୍ତ୍ରୀ ଗୁଣ ତୋର ଯାଉନାହିଁ। ଚୁପ୍ ଆଜି ଲଙ୍ଗଳ